ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ତାଙ୍କୁ ଭଗବାନ ଭଳି ପୂଜା କରେ, ସେଥିପାଇଁ ଚାଲି ଚାଲି ହାଇଦ୍ରାବାଦରୁ ମୁମ୍ବାଇ ଯାଉଛି। କରୋନା ମହାମାରୀ ସମୟରେ ଲକ୍ଷାଧିକ ଅସହାୟଙ୍କ ସହାୟତା କରିଥିବା ଅଭିନେତା ସୋନୁ ସୁଦ୍ ଏବେ ଲୋକଙ୍କ ପାଇଁ ଭଗବାନ ପାଲଟିଛନ୍ତି। ପ୍ରତିଦିନ ହଜାର ହଜାର ଲୋକ ସୋନୁ ସୁଦ୍ଙ୍କ ଠାରୁ ସାହାଯ୍ୟ ମାଗୁଛନ୍ତି ଏବଂ ସେ ମଧ୍ୟ ଆଗକୁ ଆସି ଲୋକମାନଙ୍କୁ ଯଥାସମ୍ଭବ ସହାୟତା କରୁଛନ୍ତି। ଏହି ଆଶା ନେଇ ତେଲେଙ୍ଗାନାର ବିକାରବାଦ ଜିଲ୍ଲାର ଜଣେ ଛାତ୍ର ସୋନୁ ସୁଦ୍ଙ୍କୁ ସାକ୍ଷାତ କରିବା ପାଇଁ ହାଇଦ୍ରାବାଦରୁ ମୁମ୍ବାଇ ଚାଲି ଚାଲି ଆସିଛନ୍ତି। ଦୁମା ମଣ୍ଡଳସ୍ଥିତ ଦୋନାରପଲି ଗାଁରେ ରହୁଥିବା ଭେଙ୍କଟେଶ ଇଣ୍ଟରମିଡ଼ିଏଟ୍ରେ ଦ୍ୱିତୀୟ ବର୍ଷର ଛାତ୍ର ଭେଙ୍କଟେଶ୍ୱର ମା ନାହାନ୍ତି, ପିତା ଅଟୋ ଚଲାନ୍ତି। ଭେଙ୍କଟେଶଙ୍କ ପିତା ଫାଇନାନ୍ସରେ ଅଟୋ ଚଲାନ୍ତି। କରୋନା ମହାମାରୀ ଲକଡାଉନ୍ ଯୋଗୁଁ ତାଙ୍କ ପିତାଙ୍କ ଅଟୋ ଚଳାଚଳ ବନ୍ଦ ରହିଛି, ଯେଉଁ କାରଣରୁ ପରିବାର ଉପରେ ବୋଝ ପଡ଼ିବା ସହ କଷ୍ଟ ଘର ଚଳାଇବା ମଧ୍ୟ କଷ୍ଟ ହୋଇପଡ଼ିଛି। ତେଣୁ ତ ବାପାଙ୍କର ବର୍ତ୍ତମାନ EMI ପୈଠ କରିବା ବହୁତ କଷ୍ଟ ହୋଇପଡ଼ିଛି। EMI ପୈଠ ନ କରିବା କାରଣରୁ ଫାଇନାନ୍ସ କମ୍ପାନୀ ଅଟୋକୁ ଛଡ଼ାଇ ନେଇଛି। ନିଜ ପିତାଙ୍କର ଏଭଳି ଅବସ୍ଥା ଦେଖି ଭେଙ୍କଟେଶ ବହୁତ ନିରାଶ ହୋଇପଡ଼ିଛନ୍ତି। ଏଭଳି ସ୍ଥିତିରେ ଭେଙ୍କଟେଶ ସୋନୁସୁଦ୍ଙ୍କ ସହାୟତା ଲୋଡ଼ିଛନ୍ତି। ଭେଙ୍କଟେଶଙ୍କ ମଧ୍ୟ ସୋନୁସୁଦ୍ଙ୍କୁ ବହୁତ ବଡ଼ ପ୍ରଶଂସକ। କରୋନା ସମୟରେ ସୋନୁ ଲକ୍ଷାଧିକ ଲୋକଙ୍କର ସହାୟତା କରିଛନ୍ତି। ଭେଙ୍କଟେଶ ନିଷ୍ପତ୍ତି ନେଇଛନ୍ତି ଯେ ସେ ଚାଲି ଚାଲି ହାଇଦ୍ରାବାଦରୁ ମୁମ୍ବାଇ ଯାଇ ଚାଲି ଚାଲି ସୋନୁସୁଦ୍ଙ୍କୁ ସାକ୍ଷାତ କରିବେ। ସେଠାରେ ସୋନୁସୁଦ୍ଙ୍କୁ ନିଜର ସମସ୍ୟା ଜଣାଇବେ ଓ ସହାୟତାର ଗୁହାରି କରିବେ। ଆହୁରି କହିଛନ୍ତି ଭେଙ୍କଟେଶ ସୋନୁସୁଦ୍ ତାଙ୍କୁ ସାହାଯ୍ୟ କରନ୍ତୁ କି ନ କରନ୍ତୁ, କିନ୍ତୁ ସେ ଅନ୍ୟମାନଙ୍କ ଏମିତି ସହାୟତା କରିବା ଜାରି ରଖନ୍ତୁ। ମୁମ୍ବାଇ ପହଞ୍ଚିବା ପାଇଁ ଯେତେ ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ପଡ଼ିବ ସେଠାରେ ସେ ସୋନୁଙ୍କ ପାଇଁ ପ୍ରାର୍ଥନା କରିବ। ଭେଙ୍କଟେଶ ସୋନୁସୁଦ୍ଙ୍କ ପ୍ଲାକାର୍ଡ଼ ନେଇ ହାଇଦ୍ରାବାଦର ପଟନାଚେରରୁ ମୁମ୍ବାଇ ପାଇଁ ପଦଯାତ୍ରା ଶୁଭାରମ୍ଭ କରିଛନ୍ତି। ହାଇଦ୍ରାବାଦରୁ ମୁମ୍ବାଇର ଦୂରତା ପାଖାପାଖି 700 କିଲୋମିଟର ହେବ। ଭେଙ୍କଟେଶ ଗତ କିଛି ଦିନ ହେବ ପଦଯାତ୍ରା କରୁଛନ୍ତି। ଭେଙ୍କଟେଶଙ୍କ କହିବା ଅନୁଯାୟୀ ଯେତେବେଳେ ସେ ଥକି ପଡ଼ନ୍ତି କିମ୍ବା ପାଦରେ ଯନ୍ତ୍ରଣା ଅନୁଭବ କରନ୍ତି ସେତେବେଳେ ସୋନୁସୁଦ୍ଙ୍କୁ ମନେ ପକାଇ ଉତ୍ସାହିତ ହୁଅନ୍ତି। ଭେଙ୍କଟେଶଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବାରୁ ଏହା ସୋନୁସୁଦ୍ଙ୍କ ପାଖରେ ପହଞ୍ଚିଥିଲା। ସୋନୁ ମଧ୍ୟ ଫେସବୁକ୍ରେ ଭେଙ୍କଟେଶଙ୍କ ଭିଡ଼ିଓ ପୋଷ୍ଟ କରି କହିଛନ୍ତି, ମୋତେ ଏତେ ଭଲ ପାଉଥିବାରୁ ଧନ୍ୟବାଦ, କିନ୍ତୁ ତୁମ ଜୀବନରେ ବିପଦ ପକାଅ ନାହିଁ। ମୁଁ ଜାଣେ ମୋତେ ବହୁତ ଲୋକେ ଭଲ ପାଆନ୍ତି, ସମସ୍ତଙ୍କର ମୋର ଭଲ ପାଇବା ଅଛି। ନିହାତି ଭାବରେ ଆମେ କହିପାରିବା ଏଇ ଯେଉଁ ଭେଙ୍କଟେଶ ରହିଛନ୍ତି, ନିଶ୍ଚିତ ଭାବରେ ସୋନୁସୁଦ୍ଙ୍କ ପାଖରେ ପହଞ୍ଚନ୍ତୁ, ତାଙ୍କୁ ସାକ୍ଷାତ କରନ୍ତୁ ସତ କଥା, କିନ୍ତୁ ତୁମର ଦେହ କେବେ ବି ଭଲ ମାନେ ଖରାପ ନ ହଉ ଆମେ ସେଇଆ ହିଁ ଚାହୁଁଛୁ। କାରଣ ଏତେ ବାଟ 700 କିଲୋମିଟର ଚାଲି ଚାଲି ଯିବା ବହୁତ କଷ୍ଟ, ବହୁତ ଛୋଟ ବୟସ, ବର୍ତ୍ତମାନ +2 ପଢ଼ୁଛନ୍ତି ସିଏ, ନିଶ୍ଚିତ ଭାବରେ ମାନେ ସେମିତି କିଛି ଦେହକୁ ଖରାପ କରି ସେମିତି ହିଁ କାମ ନ କରନ୍ତୁ। ଯାହା ରହିଛି ବର୍ତ୍ତମାନ ସୋନୁସୁଦ୍ଙ୍କ କଥା ହିଁ ସେଇଆ, ଆମ କଥା ବି ସେଇଆ। ନିଶ୍ଚିତ ଭାବରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।